ફેલ મારી છે રાજ્ય સરકાર કર વસુધા યોજના ચોરી હે જાય છે ગુટે બોલીકરી નલકુઆ બાધ્ય હેકરી બંધર અસ્કટ પાઇનકે ફૂટે કરી ખાનાપીનાથી વ્યવહાર કરુછન નિઠાન લુકે બાર બાર ઇનઈ કરી અભિયોગ કરીથલે બિલ ના પ્રશાસન સુનુછે ને નેતા મંત્રી ખાતિર કરુછન ઝારસુડા જિલ્લા લોઈકરા બ્લક પાકેલપડા પંચાયત નું દેખમાં રાજ્ય સરકાર કર મિચ વસુધા યોજનાર સચિત્ર कहला जे कहर इशारा ने लुक्कु नाय मिलबार सोफा पीबार पेन नलकुआ चुरे नेले काय पंचायत कर्मचारी बीजेडी शासन ने नलकुआ भिल चुरे नौछन बंधु अस्कट पेन पिउ छन कर्मा पड़ा लुके राय सरकार कर वसुधा योजना लुकंक लागि बनिछे मजाक चुरी हे गला नलकुआ आ नाई बाहर बार पाइन पासे थिवार बंद नु अस्कट पाइन आनी पिउछन लुके झारसुगुड़ा लोयकरा ब्लॉक पाकेलपड़ा पंचायत कर्मापड़ा री होछे चित्र देखुन केंता अवस्था ने पड़ी रही छे नलकुआर का चार नु पांच मास तले कर्मापड़ा बासिंग कर पाइन सुविधा लगे गुटे नलकुआ खुला हितला हेले हठात नवंबर मासे पंचायत रो दुई जन कर्मचारी आसी किछि नाई कहि नलकुआ नै गले हेले एत कर नाई फिराले से दिनो एंता भंगारुजा अवस्थाने पड़ी रही छे नलकुआ आर बायध हेकरी बंधर अस्कट पाइन के नै करी फुटे खाना पीना थी व्यवहार करुछन तबे बिना कुहा बुला करी नलकुआ खुली नै जीवानु चुरे नेले बोली अभिजोग करिछन पड़ा लुके बार बार नै करी प्रशासन आर नेता मन को जनेथिले बिल के सुनु नै इतबार बिल अभिजोग हिछे एंता ती पाइन सुविधा नै कले वोट नै दो बोली रोकठोक सुने देछन पड़ा लुक हमो नलकुआटे देइथिले प्रशासन ହେଲେ ଏଖେନ୍ ପଞ୍ଚାୟତ ବାଲେ ଖୁଲିକରି ନେଇଯାଇଛନ୍ ବୋଲେ ଆମର ପାନ୍ ଖାଇବାର ଅସୁବିଧା ହେଉଛେ ଆମେ ବନ୍ଦ ପାନ୍ ଆନିକରି ଗରମ କରିକିରା ପିଉଛୁଁ ହେଲେ ଆମକେ ଏଖେନ୍ ନଲକୁଆଟେ ନେଇଦେଲେ ଆମେ ଆଉ ଭୋଟ୍ ଦେଇପାରିବୁନି ଯିଏ ସଜାସୁଜି କରସନ୍ ପଞ୍ଚାୟତର ସବୁ ନଲକୁଆ ସେମାନେ ଆସିକରି ଖୁଲିକରି ନେଇଯାଇଛନ୍ ଆମର ନଲକୁଆ ଥିଲା ଯେ ନଲକୁଆକେ ନେଇଗଲେ କେତେ କ'ଣ ଚୁରେଇ କରି ନେଇଗଲେ ଚୁରାଲା ପରି ହେଲା ଆମେ ଜାଣିନି ହେଲେ ଏଖେନ୍ ଆମେ ବିଡ଼ିଓକେ କହିଲେ ଫେର ଆମେ ନି ଜାନୁ ବୋଲୁଛନ୍ ଆଉ ସରପଞ୍ଚ ମୁଖିଆକେ କହିଲେ କି କହିଲେ ଫେର ଆମେ ନି ଜାନୁ ବୋଲିକରି କହିସନ୍ ହେଲେ ଉପରକେ ଲେଖିକରି ବଟା ବୋଲିକରି କହିସନ୍ ହେଲେ ଆମେ ବହୁତ ଅସୁବିଧା ନେ ଏଦି ଗଲେ ସେ ଦୁଇ ତିନି ମିଟର ଯାଉଛୁଁ ପାଇନାନି ଆଉ ଇଦି ହେଲେ ଇଦି ସେ ଗୋଟେ ପରଗାନୁ ଗୋଟେ ବନ୍ଧୁ ଆମର ଆସିଯିବା ଯେ ଆମେ ଏଇ ଗୁନ୍ଦଲ ପେନ୍କେ ଦେମୁ ବନ୍ଧୁକେ ହଁ ହେଲେ ଆମେ ଅସୁବିଧା ହେଉଛୁ ଆମକୁ ପୋଖରୀ ମୁଡ଼ାର ପାନ୍ ଖାଉଛୁଁ ଆମେ जगा जगा ने पोस्टर लागी थिले बिल राज्य सरकार कर वसुधा योजना लुकों को लगी बनी छे मजा लुक को दसंदी दसंदी धरी राज्य सरकार ठकी चली थिला बिले इ चित्र बयान करू छे विकास रो असल चित्र सेडे इने करी विभागीय अधिकारी कर ऊपर दोष लदी तुन पड़ी छन सरपंच आरो आडे राज्य सरकार कर ऊपर बरसी छन बीजेपी राज्य संपादक तथा झारसुगुड़ा विधानसभा बीजेपी प्रार्थी टंकधर त्रिपाठी अभिजो मो पाकी आसी थिला बाकी सेटा मो वीडियो आयंग को ଡବ୍ଲୁଆର ଶେଷ ଯେନ୍ ଅଛନ୍ ତାଙ୍କର ଯେ ଯେଇ ତାଙ୍କୁ ବି ମୁଁ ଜଣେଇଛେ ସେଟା ତାର୍ ପରେ ସେଇଟା ଯଦି କିଛି ଅସୁବିଧା ଅଛି ବୋଲେ ତାର ସମାଧାନ କର୍ମା ଆଉ ନାଇଁ ପୋଖରୀ ପାଣି ପିଇବାର ବିଷୟରେ ମୁଁ ଜାଣି କିନ୍ତୁ ଯଦି ସେନ୍ତା କିଛି ହେଲେ ତାର କିଛି ସମାଧାନ କରାଯିବା ସର୍ବସାଧାରଣ ପାଇଁ ହେଇଥିବା ନଳକୂଅ ଏବଂ ପାକେଲପଡ଼ା ପଞ୍ଚାୟତର କର୍ମାପଡ଼ା ଭଳିଆ ଗୋଟିଏ ଅପହଞ୍ଚ ଜାଗାରେ ସରକାରୀ ଦଳର ଲୋକ ଦ୍ୱାରା ସରକାରୀ କଳର ବ୍ୟବସ୍ଥା ଦ୍ୱାରା ନଳକୁଆ ଚୋରି ହେଉଛି ୟାଠୁ ବଡ଼ି ଆଶ୍ଚର୍ଯ୍ୟଜନକ କଥା କ'ଣ ହୋଇପାରେ ଯେତେବେଳେ ଅଭିଯୋଗ ହେଲା ପରେ ମଧ୍ୟ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ନିରବ ଦ୍ରଷ୍ଟା ସାରିଛି ଇଏ ହେଉଛି ସବୁଠୁ ଦୁଃଖ ଏବଂ ପରିତାପର କଥା ଯେମିତି କହନ୍ତି ବିନା ସକାଳେ ବିପରୀତ ବୁଦ୍ଧି କର୍ମାପଡ଼ାର ନଳକୁଆ ଚୋରି ତାର ଏଟା ଜ୍ୱଳନ୍ତ ଉଦାହରଣ ବସୁଧା ଯୋଜନା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ବ୍ୟବସ୍ଥାର ଏହି ଚିତ୍ର ରାଜ୍ୟ ସରକାରଙ୍କର ଅସଲ ଚେହେରା ସାମ୍ନାକୁ ଆଣିଛି ଲୟକରାନୁ ଚିରଞ୍ଜୀ ଲାଲ ଅଗ୍ରୱାଲଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ମୋବାଇଲ ଫୋନ୍ ଓ ସାଙ୍ଗସାଥୀ ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି ଆପଣ ସେଥିପାଇଁ ବିବ୍ରତ କି ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ପିଏସ୍ସି ଗୁରୁକୁଲ ଗୋଠପାଟଣ ଭୁବନେଶ୍ୱର ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ